ତା ମା ଦବ ସିଏ ଦବନି ଏ ହଗିସ୍ ବି ତା ମା ହାତ ଦେ ତା ମା ହାତ ଦେ ହଳଦୀ ଟିକେ ତୁ ମାରିବୁ ସେ ଟିକେ ମାରିବ ଟିକେ ତା ମୁଣ୍ଡ କପାଳ ଟିକେ ଦେ ଦେ ଟିକେ ଛୁଇଁ ଦେ ଦେ ତୁ ଟିକେ ଦେ ମାର ଦେ ନା ପକା ନା ତା ହାତ ଟିକେ ମାରିବନି ପକେଇବୁ କୋଉଠି ଲଉଣ୍ଡି ହାତ ଗୋଡ଼ ଟିକେ ମାରି ପଡ଼ ନାଳ ନାଳ କ'ଣ ବାହାରିଛି ତାର ବାହାରିବନି ନା ଏମିତି ଟୁପା ଟୁପା ହେଇକି ଗୋଟେ ମଶା ଖାଇଯାଇଛି ନା କ'ଣ ସବୁ ନା ପିମ୍ପୁଡ଼ି କାମୁଡ଼ି ପକେଇଛନ୍ତି ତାପରେ ନା କଳା ଟିକେ ଦବ ମଶା କଳା ଖାଇଛନ୍ତି ଟିକେ ଦେ ତା ମୁଣ୍ଡରେ ଟିକେ କଳା ଦେ ସିନ୍ଦୁର ମାରି ହବ କଟି ଟିକେ ତା ସିନ୍ଥାର ଦବ ସିନ୍ଦୁର ଟିକେ ଗୋଟେ କାଠରେ କଳା ଦେ ଗୋଟେ କାଠରେ ସିନ୍ଦୁର ଦେ ତା ହାତ ନ ଦେବି ନା ଏ ସେ ମୁଣ୍ଡରେ ଟିପେ ଦେ ଦେ ଆଉ ଗୋଟେ କାଠି ଆଣିବି ସିନ୍ଦୁର ଦିଏ ଏଇ ସିନ୍ଦୁର କାଠିରେ ରହିଛି ତଳି ବାର ଟିକେ ମାରିଦେ ଦିଅ ମତେ ସିନ୍ଦୁର ଟିକେ କାଠରେ ଦେ ତା ସିନ୍ଦୁର କାଠିଟା ମୁଁ ଧରିଦେବି ପକେଇଦେବି ସିଆଡ଼େ ସିନ୍ଦୁର ତମେ ତା ସିନ୍ଥାର ମାରିଦେବ ସେଇ କାଠଟା ଦେଇଦେ ତାକୁ ଦେ ସେଇ ଲାଗିଯିବ ସିନ୍ଦୁର ତାଟେ ଟାଣି ବୁଝେ ଦେ ଅନେଲା କପାଳ ଇଏ ତାର ମାରିଦଉନି ଟିକେ ଏ ଦାଣ୍ଡିର ଟିକେ ମାରିଦେ ଜୁଆର କରେଇଦିଅ ହଁ ତାକୁ ଜୁଆର ସଟି ଯାଉଛି ଆଇସ ଦିଅ ପାଠ ସାଠ ଦିଏ ସିଏ ନ ଶୁନେ ଗଲା ଏ ଶୋଇ ବୋଇଲେ ଗଲା ତା ବାହାର ପଛେ କିଏ ମଶା କାମୁଡ଼ି ଦେଇଛନ୍ତି ତାକୁ